ଆଜି ଏକ ବଡ଼ ଦୁଃଖର ବିଷୟ, ଆମ ଭିତରେ ଆଉ ନାହାନ୍ତି ରୁଚିର ରଚିତା ଡକ୍ଟର ଶରତ କୁମାର ସାହୁ। ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ରୁଚି ମସଲା, ଯାହାର ପ୍ରତିଷ୍ଠାନ କରିଥିଲେ ଶରତ ବାବୁ। ମାତ୍ର 5000 ଟଙ୍କାରେ ଏ ବ୍ୟବସାୟ ସ୍ଥାପନ କରିଥିଲେ। ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ସହିତ ଭାରତରେ ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶରେ ମଧ୍ୟ ରୁଚି ପ୍ରସିଦ୍ଧ ଲାଭ କରିଥିଲା। ଘରେ ଘରେ ପ୍ରସିଦ୍ଧ ଏହି ମସଲା 1976 ମସିହାରେ ସେ ସ୍ଥାପନ କରିଥିଲେ। 1999 ମସିହାରେ ବାତ୍ୟାରେ 10 କୋଟି ଟଙ୍କା କ୍ଷତି ସହିତ ମଧ୍ୟ ସେ ଭାଙ୍ଗିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବହୁତ ପ୍ରସିଦ୍ଧ ଲାଭ କରୁଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଦୁଃଖିତ। ଭଗବାନ ତାଙ୍କ ଆତ୍ମାକୁ